ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୂଜା ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଚିଲା କଲରାର ଏକ ନୂଆ ଓ ସ୍ୱାଦିଷ୍ଟ ରେସିପି। ପାଚିଲା କଲରାକୁ ଏମିତି ଉପାୟରେ ଥରେ ବନେଇକି ଦେଖନ୍ତୁ, ଖାଇବାକୁ ଏତେ ସୁଆଦିଆ ଲାଗିବ ଯେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ସବୁଠାରୁ ଭଲ କଥା ହେଉଛି ଏହି ରେସିପିଟି ସହଜରେ ଘରେ ଥିବା ସାମଗ୍ରୀରେ ହିଁ ପ୍ରସ୍ତୁତ କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ କିଛି ପାଚିଲା କଲରାକୁ ଏମିତି ଚପରେ ତାକୁ ଚପ୍ କରି ନେବେ। କିଛି ଅରୁଆ ଚାଉଳ, ଜିରା, ରସୁଣକୁ ବାଟିକି କଲରାରେ ଦେଇଦେବେ। ତା ସହ କିଛି କଟା ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି, କିଛି ବେସନ ଦେଇ ତାକୁ ଗୋଳେଇ ନେବେ। ତାୱାରେ କିଛି ତେଲ ଦେଇ ତାକୁ ଏମିତି ବରା ପ୍ରସ୍ତୁତ କରିନେବେ। ଆମର ଏଠି ପ୍ରସ୍ତୁତ ହେଇଗଲା ପାଚିଲା କଲରାରେ ବରା। ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଏହାର ସ୍ୱାଦ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।